3000 टंका लांच नहीं मंगलवार जड़े पुलिस एसआई भिजिलांस हाथ धरा पड़ते अभियुक्त पुलिस एसआई मानस कुमार राउत गंजाम जिलार खलिकोट थाना अंतर्गत भेजीपुट फंड में कार्यरत थिबा जनापड़ी। सूचना अनुसार एक गंडगोल मामलार समाधान करने एएसआई श्री राउत अभियोगकारी 3000 टंका लांच मागिथिले। ए लांच टंका नेबापाई समय धार्य होता अभियोगकारी ए बाबदे भिजिलांस को जनाइले। योजना अनुसार फांडी सम्मुखे एक पान दोकान निकटे श्री राउत टंका लांच नौथिबा बेले भिजिलांस विभाग कर्मचारी माने अतर्कित माड़ बसते श्री राउतों पाखर रंगभला टंका जबत होता। यापर भिजिलांस विभाग श्री राउतों कार्यालय और भड़ाघर में चढ़ऊ कर ब्रह्मपुर भिजिलांस एक मामला रुजुक घटनार अधिक तदंत कर ଭାଇନା ଆପଣଙ୍କ ନାଁଟା ସ୍ୱାଧୀନ କୁମାର ବିଷୟ ଲକ୍ଷ୍ମଣପୁର ଖଲିକୋଟ ଗଞ୍ଜାମ କ'ଣ କହିବା ଯେ ଭିଜିଲାନ୍ସ ରେଡ୍ ହେଲା ତ କ'ଣ ଅଭିଯୋଗ ଥିଲା ପୂର୍ବରୁ ମାନେ ଏଠି ଯେଉଁ ପୋଲିସ ଆମର ଖଲିକୋଟରେ ଅଛି ଗଞ୍ଜାମ ପୋଲିସର ଖଲିକୋଟ ପୋଲିସ ଏଠି ବହୁତ ଦୁର୍ନୀତିଗତ ଅଫିସର ଅଛନ୍ତି ଯେଉଁମାନେ କି ବିନା ପଇସାରେ କାମ କରୁନାହାନ୍ତି ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ସିଟ୍ର ଗାଦିରେ ବସେଇ ପାରିଲେ ସେମାନେ ଭାବୁଛନ୍ତି ଯେ ତାଙ୍କର ମାନେ ବାପର ଏଇଟା ଇଏ ବୋଲି ଭାବୁଛନ୍ତି ଲୋକଙ୍କର ପବ୍ଲିକର ପଇସାର ନେଇକି ଯେମିତି ଲୋକଙ୍କୁ କାମ କରିବା ଥାଏ ସେମିତି ଭାବରେ କାମ କରୁନାହାନ୍ତି ବିନା ପଇସାରେ ମୋ ସହିତ ବୋଲେ ବିଗତ ଦିନରେ ଦୁଇଟା କ୍ରିମିନାଲ ଏମିତି ହାଣାହାଣି କରିକି ସେମାନେ ଫେରାରେ ଅଛନ୍ତି ଆଉ ମୋର ଗୋଟେ ଚୋରି କେସ୍ ବି ହୋଇଥିଲା ଉଇଥ ସେ ଦୁଇ ଜଣ କ୍ରିମିନାଲ ମାନେ ଫେସବୁକ୍ରେ ସବୁବେଳେ ରହୁଛନ୍ତି କିନ୍ତୁ ପୋଲିସକୁ ଯେତେ ମୁଁ ରିକ୍ୱେଷ୍ଟ କଲେ ସେମାନେ କିଛି ତା'ର ଆକ୍ସନ୍ ନେଉନାହାନ୍ତି। ମୁଁ ଆଇଏସ୍ଆଇ କହିଛି ଉଇଥ ଆମର ପୂର୍ଣ୍ଣ ସ୍ୱାଇଁ ବାବୁ ଅଛନ୍ତି ତାଙ୍କୁ ବି କହିଛି ହଁ କହୁଛି ଦେଖିବା ସେଇଟା ଏଇଟା କହୁଛନ୍ତି କିନ୍ତୁ କୌଣସି ଆକ୍ସନ୍ ନେଉନାହାନ୍ତି। ଉଇଥ ଏଏସ୍ଆଇ ବାବୁ ଗୋଟେ କେସ୍ଟେ ରେଜିଷ୍ଟର କରିବା ପାଇଁ କହିଥିଲେ ଏଏସ୍ଆଇ ଭାଇ କେସ୍ ରେଜିଷ୍ଟର କରିବା ପାଇଁ ମୋତେ 500 ଟଙ୍କା ମାଗୁଥିଲେ କିନ୍ତୁ ମୁଁ ଦେବାକୁ ସକ୍ଷମ ହେଲିନି। 300 ଟଙ୍କା ଦେବା ପାଇଁ ଆମର କଥା ହେଲା ପରେ ମୁଁ ଭିଜିଲାନ୍ସକୁ ଯାଇ କହିଲି ଆଜ୍ଞା ଦେଖନ୍ତୁ ଏମିତିକି ପୋଲିସ ସବୁବେଳେ ଆମର ଏଠି ଖଲିକୋଟରେ ଆସିକି ହଇରାଣ କରୁଛି ଲୋକଙ୍କୁ ହଇରାଣ କରୁଛି ବହୁତ ପ୍ରକାର ଏଠାର ପବ୍ଲିକ ମଧ୍ୟ ବହୁତ ଲାଞ୍ଚ ଦେଉଛନ୍ତି କାହାର ସକ୍ଷମ ନାହିଁ ଯେ କହିବା ପାଇଁ କିନ୍ତୁ ପୋଲିସକି ଏଇଭଳି ଭାବରେ ଯଦି ଆମେ ଭିଜିଲାନ୍ସକୁ ଜଣାଇକି ଇଏ କରିବା ତାହେଲେ ଯେଉଁମାନେ ଅଛନ୍ତି ଦୁର୍ନୀତିଘର ଅଫିସରମାନେ ସମସ୍ତେ ଧରା ପଡ଼ିବେ। ଏଠି ଆମର ଅଛନ୍ତି ଏଏସ୍ଆଇ ମାନସ କୁମାର ରାଉତ ଥିଲେ ଏଏସ୍ଆଇ ଯଦି ଭିଜିପୁଡ଼ ଫାଣ୍ଡିର ସେ ମୋଠୁ ପଇସା ନେଇଛନ୍ତି ଆଉ ଭିଜିଲାନ୍ସ ତାକୁ ରେଡ୍ ହ୍ୟାଣ୍ଡସ୍ ଧରିଛି 3000 ଟଙ୍କା ନେଇଛନ୍ତି ପୂର୍ବରୁ 500 ଟଙ୍କା ମାଗୁଥିଲେ। ଏଭଳି ଦୁର୍ନୀତିଘର ଖଲିକୋଟରେ ବହୁତ ଦୁର୍ନୀତିଘର ଅଫିସର ଅଛନ୍ତି ଯେଉଁମାନେ କି ପଇସା ନେଉଛନ୍ତି କିନ୍ତୁ ଲୋକମାନେ ଦେଉଛନ୍ତି ମଧ୍ୟ ଅଧିକାଂଶ ଅଛନ୍ତି ପଇସା ଦେଉଛନ୍ତି କିନ୍ତୁ ସେମାନେ ସତେଜ ହେବା ଦରକାର ଯେ ଆଜି ଯଦି ଆଙ୍କୁ ଧରାହେଇଛି ଅନ୍ୟ ଆଉ ବି ବେଳେ ଆସିବ ଏମିତି ଅଫିସର ଯେଉଁମାନେ ଅଛନ୍ତି ଖଲିକୋଟ ବ୍ଲକ ହଉ କିମ୍ବା ପ୍ରଶାସନିକ ଡିପାର୍ଟମେଣ୍ଟରେ ହଉ ଆମେ ଏଭଳି ଭାବରେ ଲୋକଙ୍କୁ ଭିଜିଲାନ୍ସ ଯାଇକି ଜଣାଇକି ଧରାଇବୁ। ଗଜପତି ସୁଶାନ୍ତ ପଟ୍ଟନାୟକ।